ସରିତା ମେହେର ହତ୍ୟାକାଣ୍ଡର ଗୋଟେ ପରେ ଗୋଟେ ପର୍ଦ୍ଦାଫାସ ହେଉଛି। ଆପଣ ଜାଣିଥିବେ ଯେ ଘଟଣାକୁ ନେଇକି ଯେତେବେଳେ ରାଜ୍ୟ ସାରା କମ୍ପୁଛି ଏବଂ ବିଜେପି ମଧ୍ୟ ଥାନା ଘେର ହୋଇଥିଲା। ଆଜି ଆପଣ ଯଦି ଦେଖୁଛନ୍ତି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ କ୍ୟାଣ୍ଡେଲ ଲାଲି, ବିଶାଳ କ୍ୟାଣ୍ଡେଲ ଲାଲି ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଯେଉଁ କ୍ୟାଣ୍ଡେଲ ଲାଲି ବାହାରିଛି, ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି କାହିଁକିନା ଜଣେ ମହିଳାକୁ ନ୍ୟାୟ ଦେବା ପାଇଁ ଆସି ଅଛନ୍ତି ଆମ ସହିତ କଥା ହେବ। ଆଜି ଯେଉଁ ମହିଳା ରାଲି ହେଇଛି, ମହିଳାଙ୍କୁ ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ମାଆକୁ ପ୍ରତିଦିନ ମାଆ ଭଉଣୀ ଅତ୍ୟାଚାର ଶିକାର ହେଉଛନ୍ତି। ଦେଖନ୍ତୁ ଆଜି ଯେଉଁ ମମିତା ମେହେର, ସିଏ ପ୍ରିନ୍ସିପାଲ ଥିଲା, ସିଏ କଲେଜ ସ୍କୁଲର ଶିକ୍ଷୟତ୍ରୀ ପ୍ରିନ୍ସିପାଲ, ଯଦି ଏମିତି ଘଟଣା ହେବ ସେମାନଙ୍କ ପାଇଁ ସେମାନଙ୍କୁ କାଟି ଦିଆଯିବ, ପୋଡ଼ି ଦିଆଯିବ, ପୋତି ଦିଆଯିବ, ତାହେଲେ ସ୍କୁଲ କଲେଜ ଆଜି ସରକାରୀ ସବୁ ଯେଉଁ ଖୋଲିଛନ୍ତି କିମ୍ବା ବାହାରେ ଯେଉଁ ଯାଉଛନ୍ତି ଝିଅମାନେ, ତାଙ୍କର ସୁରକ୍ଷା କେମିତି ରଖିବେ, କେମିତି ଆମେ ଛାଡ଼ିବା ଝିଅମାନଙ୍କୁ ଯେ ଆଜି ସେମାନେ ବାହାରକୁ ଯାଇ ଚାକିରି କରିବେ କିମ୍ବା ପାଠ ପଢ଼ିବେ, କ'ଣ କରିବେ? ସରକାର ଆମକୁ କ'ଣ ନ୍ୟାୟ ଦେଉଛନ୍ତି? ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏଇ ସବୁ ହତ୍ୟାକାଣ୍ଡର ସବୁ ଯିଏ ସବୁ ମେନ୍ ଦୋଷୀ ତାକୁ ସବୁବେଳେ କିଏ ଘଣ୍ଟ ଘୋଡ଼ାଉଛି? ତାକୁ ଘଣ୍ଟ ଘୋଡ଼ାଉଛି ଏଇ ସରକାର, ଏଇ ସରକାରଙ୍କର ମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି, ପର୍ଦ୍ଦାଫାସ ହେଇଗଲାଣି, ଜନସାଧାରଣ ଘର ଘରକା ଲୋକ ଜାଣିସାରିଲେଣି କି ଅର୍ଥମନ୍ତ୍ରୀ ତାଙ୍କର, ଆମର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ସେ ଦିବ୍ୟସିଂହ ଯେଉଁ ମିଶ୍ର, ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି, ତାଙ୍କୁ କାହିଁକି ଗିରଫ କରାଯାଉନି? ଶୁଣିଥିଲେ ଯେଉଁ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ଆରେଷ୍ଟ ପାଇଁ ଦାବି ଦର୍ଜ ଅଛି। ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତ ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ପ୍ରତିଦିନ ଘଟଣା ବିଭିନ୍ନ ପ୍ରକାର ଘଟଣା ଘଟୁଛି, କ'ଣ କହିବେ ଆପଣ? ଗୋଟିଏ ଅପାରଗ ସରକାର 20 ବର୍ଷ ପରେ 21 ବର୍ଷ ପଦାର୍ପଣ କରୁଛନ୍ତି। ଯେଉଁ କଥା ମହିଳା ସଶକ୍ତିକରଣ ନାଁରେ ଡିଣ୍ଡିବ ପିଣ୍ଡ୍ରତି, ଗାଁକୁ କାମ ମାଆକୁ ସମ୍ମାନ, ଏ ଗୋଟେ ପ୍ରହଳିକା। ଏ କେବଳ ଜନସାଧାରଣ 4.5 କୋଟି ଓଡ଼ିଆବାସୀକୁ, ମହିଳାମାନଙ୍କୁ, ଯୁବକମାନଙ୍କୁ କେବଳ ଭୁଆଁ ବୁଲାନ୍ତି, ଗାଁକୁ କାମ ମାଆକୁ ସମ୍ମାନର ନାରା ଦିଅନ୍ତି। ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆଜି କେବଳ ଭୋଟ କାର୍ଡ଼ କରିବା ପାଇଁ ସେ ହାତେଇଛନ୍ତି, ମହିଳାମାନଙ୍କୁ ଜୀବିକା ମିଶନରେ କିଛି ନିଯୁକ୍ତି ଦେଇକି କେବଳ ପ୍ରହଳିକା ପ୍ରହସନ, କିନ୍ତୁ ଓଡ଼ିଶାରେ ଆଜି କୌଣସି ମହିଳାମାନେ ନିଯୁକ୍ତି ନାହିଁ, ମହିଳାମାନଙ୍କୁ ରୋଜଗାର ନାହିଁ, ମହିଳା ସଶକ୍ତିକରଣ ନାହିଁ, ମହିଳାଙ୍କୁ ଦିନ ଦୁଇପରେ ଦଳି ଚକଟି ତାକୁ ଧର୍ଷଣ ରେପ ବଳାତ୍କାର କରି ପୋଡ଼ି ପତି ଦେଉଛନ୍ତି। ଆଜି ଆଜି ଆପଣ ଦେଖୁଥିଲେ ଦିନରେ ନୀଳଗିରିରେ ଗୋଟେ ବିଜେଡ଼ିର ମହିଳା ମୋର୍ଚ୍ଚା ତୈଳ ପ୍ରତିବାଦ କରୁଥିଲେ, କିନ୍ତୁ ଏଥିରେ ଏହି ଘଟଣାକୁ ନେଇ କୌଣସି ମୁହଁ ଖୋଲୁନାହାନ୍ତି। କାରଣ ଯେଉଁ ଆପଣ ବିଗତ 8 ତାରିଖ ଦିନ ଗୋଟେ ଶିକ୍ଷୟତ୍ରୀ ମଧ୍ୟବର୍ତ୍ତୀ ପରିବାର ଝିଅ ମମିତା ମେହେରଙ୍କୁ ଯେଉଁ ପ୍ରକାର ଜଣେ ଠିକାଦାର କର୍ମଚାରୀ ସନ୍ସାଇନ୍ ସ୍କୁଲ ଯେଉଁ ପ୍ରକାର ବିଭତ୍ସତା ଭାବରେ ହତ୍ୟା କରିଛି, ତା'ର ତଣ୍ଟି ଚିପି ତାକୁ ଦୁଷ୍କର୍ମ କରି ପୋଡ଼ି ପୋତି ଦେଇଛି, ଏ ଗୋଟେ ଓଡ଼ିଶା ଇତିହାସର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ଗୋବିନ୍ଦ ସାହୁ, ତାଙ୍କ ସହିତ ସମ୍ପୃକ୍ତ ସେଠିକାର ଦିବ୍ୟଶଙ୍କର ମିଶ୍ର ଯେଉଁ ସମ୍ପୃକ୍ତ ଜଡ଼ିତ ଅଛନ୍ତି, ତାକୁ ଛତ୍ରଛାୟା ତଳେ ଘଣ୍ଟ ଗଡ଼ାଉଥିବା ଏ ନବୀନ ସରକାର କେବଳ 3 ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ଯେତେବେଳେ ସାରା ଭାରତ, ସାରା ବିଶ୍ୱ ଦରବାରରେ ଇଏ ପହଞ୍ଚିଲାଣି, ସେତେବେଳେ ସେ ଆକୁ ଘଣ୍ଟ ଘୋଡ଼ାଇବା ପାଇଁ ଗୋଟେ କ'ଣ ଆସିଛି, ତାଙ୍କର ମହିଳା ନେତ୍ରୀମାନେ ମହିଳାମାନଙ୍କୁ ନେଇ ଗୋଟେ ପ୍ରହଳିକା ସୃଷ୍ଟି କରିଛନ୍ତି ଯେ ଗ୍ୟାସ୍ ଦର ବଢ଼ିଯାଇଛି, ପେଟ୍ରୋଲ ଦର ବଢ଼ିଯାଇଛି। ଯଦି ଏତେ ଦରଦ ଅଛି ତାଙ୍କର, କାହିଁକି ସେ ମାନେ ଭାଟ ଛାଡ଼ କରୁନାହାନ୍ତି, ଟ୍ୟାକ୍ସ ଛାଡ଼ କରୁନାହାନ୍ତି? ଆଜି ଆଳୁ ପିଆଜ ଧରି ମହିଳାମାନେ ବସିଛନ୍ତି, ଦରଦାମ ବୃଦ୍ଧି ହୋଇଛି, କାର୍ଡ଼େ ଗଲା ତାଙ୍କର ଷ୍ଟପ୍ ପିସି, ପ୍ରତ୍ୟେକ କ୍ଷେତ୍ରରେ ପିସି ନିଆଯାଉଛି, ଏବଂ ଯେଉଁ କୋଲ୍ଡ ଷ୍ଟୋର୍ ମିଶନ କୁଆଡ଼େ ଗଲା? ଆଜି ଜନସାଧାରଣଙ୍କୁ ଭୁଆ ବୁଲାଉଛନ୍ତି ଯେ ଦରଦାମ ବୃଦ୍ଧି ହୋଇଗଲା। ଯଦି ତାଙ୍କର ଏତେ ଅନୁକମ୍ପା, ଏତେ ନୈତିକତା ଅଛି, ଏତେ ସମ୍ବେଦନଶୀଳ ଅଛି ନବୀନ ସରକାରଙ୍କର, କାହିଁକି ଭାଟ ଛାଡ଼ କରୁନାହାନ୍ତି, ଟ୍ୟାକ୍ସ ଛାଡ଼ କରୁନାହାନ୍ତି? ଦେଲେ ପେଟ୍ରୋଲ ଦର କମିଯିବ, 60 ଟଙ୍କାରେ ପହଞ୍ଚିବ, ଗ୍ୟାସ୍ର 300 ଟଙ୍କା ନେଉଛନ୍ତି ନବୀନ ସରକାର। ଆଜି କହୁଛନ୍ତି ନା ଉଜ୍ଜଳା ଗ୍ୟାସ୍ ଘରେ ଘରେ ପହଞ୍ଚିଥିବା ଏ ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଇଛନ୍ତି, ଏହା ପ୍ରକୃତରେ ତାଙ୍କୁ ଲାଜ ଲାଗିବା କଥା। ଯେଉଁ ଝିଅମାନେ ଆଜି ଦିନ ଦୁଇପରେ ବଳାତ୍କାର ଧର୍ଷଣ ହେଉଛନ୍ତି, ଯେଉଁ ମନ୍ତ୍ରୀମାନେ ତାଙ୍କର ମର୍ଡରର ରେପିଷ୍ଟକୁ ଲୁଚାଇବା ପାଇଁ ଆଜି ସେମାନେ ଘରୁ ବାହାରି ଆସିଛନ୍ତି, କ'ଣ ନା ଦରଦାମ ବୃଦ୍ଧି ବଳା। 3 ବର୍ଷ କେଉଁଠି ଥିଲେ ଏ ମହିଳାମାନେ, କେଉଁଠି ପ୍ରତିବାଦ କରୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ? ଯଦି ପ୍ରକୃତରେ ଏ କଥା ହେଇଥାନ୍ତା ତାହେଲେ ତ ତାଙ୍କ କୁମ୍ଭୀର କାନ୍ଦ୍ରା କାହିଁକି ଆଜି କାନ୍ଦୁଛନ୍ତି? କାରଣ ଗୋଟେ ଜାତୀୟ ସ୍ତରରେ
दुर्दशा पहुँची सारा विगत दस वर्ष भितर जो मंत्री विधायक मैंने संपुक्त अच्छा माधवीलता परी पीहू इतिश्री बेबिना कुंदली समस्ते जो प्रकार दग्धीभूत हो करुण चित्कार कर आत्महत्या आत्मदेह कर लाज लगे कथा घंट गुड़ाई एक कर आम सहित अच्छा पूर्वतन केन्द्रमंत्री बालेश्वर सांसद प्रताप चंद्र षडंगी अच्छा से कैंडल सभा सामिल अच्छा तो ममिता देखो ममिता भली केते निरीह जीव बळी पड़े बीजेडी सरकार आईनता बाटे जीव गोटे दुर्बल स्लोगान कि आईन को बाट बड़ा करजेडी सरकार आईन को बाटे जावाक दौना ये प्रकृत अनुसंधान ठीक भाव हो अपराधी से कहीं अपराध कला सहित आउ कौ कौ मैंने अच्छा बाकी जे मरीचे शबर डीएनए टेस्ट आज पर्यटन रिपोर्ट जना पड़ानी ये सब कारण आम घोर सन्देह जो अपराधी को खसई देवाई उद्यम हो पुणी आउ गोटे सन्देह जे मंत्री नाम कथा उठी मंत्री से जगह जा रोते रातिर ए कथार सत्यता उपर नवीन पट्टनायक मुह खोल दरकार कौन कर सरकार ये नवीन पट्टनायक अस्वाभाविक मौन व्रत आम समस्त कष्ट ओडिशार 4.5 कोटी जनता जो मैंने क्षमता को पठाई से अस्थिर हो गले से भारतीय जनता पार्टी गोटाए दायित्व संपन्न दल भाव ये आंदोलन को परिचालना करुच्चे आज ये केवल आम सीमा भितर ना आज ये जन आंदोलन में परिणत हो गाँ गाँव लोक मैंने उत्तेजित हेले आक्रोश आसिले भारतीय जनता पार्टी ये आंदोलन को नेतृत्व देमें समस्ते प्रतिबद्ध जे ममितार परिवार को न्याय देबू ता पूर्व आम विश्राम ना शुणुते प्रताप चंद्र षडंगी कहते जो राज्य सरकार मत ए मुह खोलूना मुख्यमंत्री जी अच्छा तो मुह खोलूना तो आम सहित तो नीलगिरी विधायक अच्छा तो आप आज राली कर जो कौन कहे ममिता मेहर हत्याकांड देखु ममिता मेहर जो प्रति जो जघन्य हत्याकांड कर तार तदंतर दीर्घ ठीक भाव में जाऊना आम अनुभव कर द्वितीय जो अभियुक्त प्रभावशाली राजनैतिक व्यक्ति संपृक्ति अच्छी से तुरंत क्षमतार बरखास्त करने आम दावी शुणुते जो जो मैंने राजनीति में जो संप्रत अच्छा नेता मंत्री जो जी जहाँ ना जहाँ आसूँ से बहिष्कार सहित एम जो घटना को सीबीआई तदंत सहित जो कैप्टेन दिव्य सिंह मिश्र जो अच्छा बहिष्कार सहित जो मुख्य अभियोग थे जो महिला सभा सभानेत्री जन कहते कि राज्य सरकार महिला को न्याय देवार विफल होती आप देखुवे नीलगिरी में यू बड़दाण्ड में किभली महिला विशाल महिला समावेश होती आज से गोटे महिला गोटे नारी नारी गोटे सुरक्षापी गोटे नारीर न्याय प्रदान दाबी जो ममिता मेहर हत्याकांडर जो घटना को सीबीआई तदंत दाबी करा सहित कैप्टेन गृहमंत्री जो अच्छा कैप्टेन दिव्य सिंह मिश्र ताकू बहिष्कार दाबी कर घटना को ना ए संप्रति आश्चय भाव देखुवे ये जो राली विशाल राली जो नीलगिरी गुंडीचा मंदिर पर्यंत जे राली जीव एवं जो आंकर गोटे नारा अच्छी जो घटना जो संप्रति जो दोषी गोविंद साहू को फांसी दि जाऊ द्वितीय कथा है जो कैप्टेन दिव्य सिंह मिश्र जो अच्छा बहिष्कार करा कर सहित घटना को सीबीआई तदंत दाबी कर जगन्नाथ मंदिर बाहर बाहर के गुंडचा मंदिर पर्यंत ममता मेहर को न्याय मिलू जो कहते कि ममता मेहर को न्याय दाबी आज से जो नीलगिरी कैंडल सभा यात्रा करा आप देखुं छोट युवती पाखु आरंभ करके महिला माने माँ माने आज राली रे संप्रति अच्छा एर गोटे दाबी रही ममिता मेहर को न्याय प्रदान करवा प्रमुख दाबी रही घटना को सीबीआई तदंत करा सहित जो गोविंद साहू जो मुख्य अभियुक्त अच्छे फाँसी दिजा सहित घटना को जो जी संप्रति अच्छा राज्य सरकार मंत्री कैप्टेन दिव्य सिंह मिश्र को बहिष्कार दाबी कर नीलगिरी प्रियनाथ बेहरा अर्गस न्यूज़।